ନମସ୍କାର ମୁଁ ଦୀପକ ସେନାପତି ଆଜି ଶୁଣିବା ଗୋଟିଏ ପ୍ରାଚୀନ ଲୋକ କଥା ଅସୁର ବଳ ମଣିଷ ବୁଦ୍ଧି ପରିବେଷଣ ପରଶୁରାମ ବେହେରା ଅଗନାଗନି ବନସ୍ତ ସେଇଠି ଗୋଟିଏ ମସ୍ତବଡ଼ ଅସୁର ଥାଏ ସେ ଅସୁରର ମାଆ ବୁଢ଼ୀ ଅସୁରଣୀ ତା ଝିଅ ଟିମି ଅସୁରଣୀ ବାଟୋଇଙ୍କୁ ଫୁସୁଲେଇ ଘରକୁ ଡାକି ଆଣନ୍ତି তাপরে তিনজণ যাকমিশ খাতে দিনে চারিজণ বনি পিলা বিদেশ করা বাহিলে অলঙ্কার গড়ি পয়সা রোজগার করবে যাউ যাউ ঘোর জঙ্গল ভিতরে পৌঁছলে বেড় বুড়ি আসু থাকে টিমি অসুরেণী তা দেখি বড় আদর সম্মান কলা সত্য যেমিটি কেতে কালর চিহ্ন ছা করে তা খাইব দে শৈবে সেইপি খট উপরে গোটে সপ মশিণ পকাই সে খটরে মোটে তিন জন কষ্টে মষ্টে শৈবে আউ জ পরে গামুছাটিকি খট তলে পারিদে গঠুলেটি মুতলেই নিঘোড় নিদরে শুপড়া সেই ঘরে বুড়ি অশুরণী গোটে ছেূপে বন্ধা হয়ে থাকে রাতে অধরে সেই ছেটি খট তে শুভ বনি পিলাটি চাটিলা এমি চাটু চাটু তার সবুতক রক্ত শোষিনেলা ସକାଳୁ ସକାଳୁ ତିନି ଜଣ ଯାକ ସାଙ୍ଗ ଉଠି ଦେଖିଲେ ଯେ ତାଙ୍କ ସାଙ୍ଗ ବଣିଆ ସାଥିଟି ମରିଶୋଇଛି କେମିତି ମଲା ଖଣ୍ଡିଆ ଜାଗା ଦେଖି ଅନୁମାନ କଲେ ଯେ ତାକୁ ସାପ କାମୁଡ଼ିଛି ବୋଲି ଇଏ ଦୁର୍ଯୋଗ କଥା ସେ କାହା ଆଗରେ କହିବେ କାନ୍ଦି କାନ୍ଦି ତାକୁ ନେଇ ଜଙ୍ଗଲରେ ଫିଙ୍ଗି ଦେଇ ଆସିଲେ ତହିଁଆର ଦିନ ଟିମିର କେତେ ପ୍ରକାର ଗହଣା କଢ଼ା ହେଲା ଟିମି ବଣିଆ ପିଲାଙ୍କୁ ଭାରି ଆଦର କଲା ରାତିକି ବୁଢ଼ୀ ଅଶୁରୁଣୀ ଏମିତି ମାୟା କଲା ଯେ ଖଟଟି ଆହୁରି ଅଣଓସାରିଆ ହୋଇଗଲା ମୋଟେ ଦୁଇ ଜଣଙ୍କୁ ଜାଗା ହେଲା ଆଉ ଜଣେ ଗାମୁଛା ପକାଇ ତଳେ ଶୋଇଲା ରାତି ଅଧକୁ ଛେଳି ସେ ତଳ ଲୋକଟିକୁ ଚାଟିଲା ଚାଟୁ ଚାଟୁ ସବୁତକ ରକତ ଶୋଷିନେଲା ସକାଳୁ ବଣିଆ ପିଲା ଉଠି ଦେଖନ୍ତି ଯେ ତାଙ୍କ ସାଙ୍ଗ ଦେହରେ ଆଉ ଜୀବନ ନାହିଁ କିଏ ମାଇଲା ଏ ଘରେ ନିଶ୍ଚୟ କାଳସର୍ପ ଅଛି ସେଦିନ ଶୋଇବାକୁ ଯାଇ ଦେଖନ୍ତି ଅସୁରଣୀ ମାୟାରେ ଖଟଟି ଏତେ ଛୋଟ ହେଇଯାଇଛି ଯେ ମାତ୍ର ଜଣକରୁ ଦୁଇ ଜଣ ଶୋଇବାକୁ ଜାଗା ନାହିଁ କ'ଣ କରିବେ ଲୁଗାକୁ ଲୁଗା ବାନ୍ଧିଦେଲେ କିଛି ବିପଦ ହେଲେ ଜଣାପଡ଼ିବ ଦୁଇ ଜଣ ଯାକ ଉଠିକି କୁଆଡ଼େ ପଳେଇବେ ରାତି ଅଧକୁ ଛେଳି ଚାଟିଲା ଜଣକୁ ଛାଇ ନିଦ ହୋଇଥିଲା ସେ ଚାଉଁକିନି ଚମକି ଉଠିଲା ହେଲେ ଛେଳି ତାକୁ ଚାଟିଲାନି ତା ସଙ୍ଗୀର ମୁହଁଟାକୁ ଚାଟିଦେଲା ଆଖି ନାକ କାନ ସବୁ ଖାଇଦେଲା ଏହା ଦେଖି ବଣିଆ କୁଦାମାରି ଡେଇଁକି ପଳେଇଗଲା টিমি কৌটি ধাইলা বনি পড়ে যাই টিমি অসুরণী তাকু পছরে গোড়াইছি যাই ঘোর জঙ্গল ভিতরে পৌঁছলে বনি পিলাটি প্রাণবিকলের গোটিয়ে ডেঙ্গা গছ উপরক চড়িগাল অসুরণী ভূম্পুড়ি কামুড়ি পকাইলা গছকলাইলা জাছা তা করে অসুর ভাষার হেলে গছক উঠি সেউঠু সে মায়া কলা ক্ষণক ভিতরে দেখু দেখি কুয়াড় ঘড় ভিতরে গলা। চাহু চাহু পুঁ কুড়ি উভে গলা তা ভিতরে দিশিলা গোটে ষোল বয়সী সুন্দরী সে বাহুনা পকাইলা সতে যেমি তা ঘর মানিষ তাকে অগনাগনি বনস্থা ভিতরে ছাড়দি কুয়াড়ে পড়ে যাই এত বেড়ে রাজা পারিধিকি যাও যাও সেই ষোল বয়সী সুন্দরী কু ভেটলে তুমি কিদুছ এ ঘোর বণ ভিতরক তমে কমিটি আসিল রাজাঙ্ম কথা শুনে অশুণী কোহ বড়িগাল সে কহিলা মহারাজ মো ভাগ্য বড় মন্দ যে পুরুষটি কু গছ উপরে চড়িবার দেখুচ সে মো হাত ধরি মু তা ঘর সংসার করে চলি এবে মতে মতো কুচি না তুম ঘরু বাহির যা মো বাপঘরক যা না মতো শিখে আনি এটি মতো বণ ভিতরে ছাড়িদে মহারাজ জপন এ কথা বুঝতে ମହାରାଜ ପଚାରିଲେ କିରେ ଇଏ କଥା କ'ଣ ତୁ ଏହାକୁ କାହିଁକି ଛାଡ଼ି ଯାଉଛୁ ବଣ ଭିତରେ ବଣିଆ କହିଲା ମହାରାଜ ଏଇଟା ଅସୁରଣୀ ମାୟାରୂପ ଧରିଛି ମୋର ତିନି ଭାଇଙ୍କୁ ଏ ଖାଇସାରିଛି ମୋତେ ଖାଇବ ବୋଲି ବଣ ଭିତରେ ଗୋଡ଼େଇଛି ହେଲେ ଗଛ ଚଢ଼ା ଶିଖିନଥିବାରୁ ମୋତେ ସେ ଖାଇପାରୁନି ମହାରାଜ ମନେ ମନେ ଭାବିଲେ ଏଡ଼େ ସୁନ୍ଦରୀ କେବେ ଅସୁରୁଣୀ ହୋଇନପାରେ ଇଏ ଟୋକା ମିଛ କହୁଛି ମନ କଥା ମନରେ ରଖି ପଚାରିଲେ ତାହେଲେ ତୁ ଆକୁ ତୋ ସାଙ୍ଗରେ ନେବୁନି ତାହେଲେ ଠିକ୍ ଅଛି ମୁଁ ମୋ ସାଙ୍ଗରେ ନେଇଯାଉଛି ତାକୁ ମୁଁ ପାଟରାଣୀ କରିବି ଗଛରେ ଚଢ଼ିଥିବା ବଣିଆ ପିଲାଟା ମନେ ମନେ ଭାବିଲା ଆପେ ବଞ୍ଚିଲେ ବାପର ନା ଏ ଅସୁରଣୀ କବଳରୁ ପ୍ରଭୁ ମୋତେ ରକ୍ଷା କଲେ ଏହା ବିଚାର କରି ରାଜାଙ୍କୁ କହିଲା ଛାମୁ ୟାକୁ ନିଅନ୍ତୁ ରାଜା ଟିମିକୁ ସାଙ୍ଗରେ ଧରି ନିଜ ନଅରକୁ ଫେରିଲେ ରାଜାଙ୍କର ତିନି ରାଣୀ তিনি ৰাণীকৰ তিনি পু নোৱাৰীক দেখি কাহাৰি মনৰে সুখ নাহ ৰাণী মধ্য উপহে আচিব দিন ঠাৰি ভিতৰত কেতে কেতেশুভ কথা মান ঘটি চাৰিলে ৰাজবাটীৰে শাগুণা বসিলা কেতেলোকৰ অকা মৰণ হ'ল ৰাণী ৰাজাঘৰে যেতিয়া ভালমন্দ অপূৰ্ব খাদ্য খাইলে তাৰ খাই মন মাংস মানে কঞ্চা মাংস ৰক তোপা টোপা ঝৰু থ ହେଲେ ଇଏ ଅଭେଳା କଥା ସେ କାହା ଆଗରେ କହିବେ ରାତି ଅଧରେ ଲୁଚି ଛପି ଯାଇ ହାତୀଶାଳ ଘୋଡ଼ାଶାଳ କି ଗୁହାଳ ଭିତରେ ପଶନ୍ତି ଯାହା ହେଲେ ଗୋଟିଏ ଖାଇ ପୁଣି ଅନ୍ତପୁର ଭିତରକୁ ପଶିଆସନ୍ତି କୁଢ଼ କୁଢ଼ ହାଡ଼ ଜମେ ବାଘ ନାହିଁ କି ଭାଲୁ ନାହିଁ ୟାକୁ ଖାଉଛି କିଏ ରାଜା ଆଶ୍ଚର୍ଯ୍ୟ ହୋଇକି ରହିଲେ ରାଣୀମାନେ ଗୋଡ଼େ ଗୋଡ଼େ ଜଗିଲେ ଏସବୁ କଥା ତାଙ୍କ ନୂଆ ସଉତୁଣୀର କାମ ତାକୁ ସେ ଧରାଇ ଦେବେ ତା ଆଗରୁ ସାନ ରାଣୀ ତର୍କିଗଲେ ଯାଇଁ ମହାରାଜାଙ୍କୁ କହିଲେ ଇଏ ଯେଉଁ ହାଡ଼ ସବୁ ଗଦା ହୋଇଛି ତାକୁ ତମର ତିନି ରାଣୀ ଆଉ ପିଲାମାନେ ସବୁ ଗଦଉଛନ୍ତି ରାତି ଅଧରେ ଉଠି ସେମାନେ ହାତୀ ଘୋଡ଼ାକୁ ଖାଉଛନ୍ତି ଆଖି ଛୁଇଁ କହୁଛି ଏ କଥା ସତ କଅଁଳ କହି ନୂଆ ରାଣୀଙ୍କ କଥାରେ ରାଜା ଭାସିଗଲେ ସତ ମିଛ ଆଉ କିଛି ପରଖିଲେନି ନୂଆ ରାଣୀଙ୍କ କଥାକୁ ବିଶ୍ୱାସ କରିଗଲେ ଗୋଟିଏ ବାମ୍ଫି ଖୋଳା ହେଲା केमिती पाणी पडुची देखिवा लागी तिनी राणी आउ पिला डकैले समाजी कू पाखे चीडाई कु पेली देले कूरे बेसी पाणी न कु धरी राणी रहीगले पलाय भोके आऊटु पाऊटू हे काुणी सांराणी हसिकी आकाश फटेला राजा किछि न जरी हालिया पै राणी सोई पडिले राणी पाणी बंची थांती ପୁଅଙ୍କ ଦେହରେ କଣ୍ଟା ଝୁଲୁଥାଏ ଦିନେ ବଡ଼ରାଣୀ କହିଲା ଆମ ସାନରାଣୀଙ୍କ ପୁଅ ସବୁଠୁ ଚାଲାକ୍ ଚାଲ ତାକୁ ଆମେ ଉପରକୁ ଉଠାଇ ଦେବା ସିଏ ଯେମିତି ହେଲେ ଆମକୁ ଏଠୁ ଉଦ୍ଧାର କରିବ ୟା ପରେ ସମସ୍ତେ କାନ୍ଧ କାନ୍ଧ ଉପରେ ଠିଆ ହୋଇ ସାନରାଣୀଙ୍କ ପୁଅକୁ ଉପରକୁ ଟେକିଦେଲେ ସାନ ପୁଅଟି ଯାଇ ଗୋଟିଏ ବଢ଼େଇକି ଭେଟିଲା ତାର ସବୁ ଦୁଃଖ କାହାଣୀ ତା ଆଗରେ କହିଲା ବଢ଼େଇଟି ଦୟାକରି ତାକୁ ଘରେ ରଖିଲା ଗୋଟିଏ କାଠର ଘୋଡ଼ା ଦେଲା ତା ଉପରେ ଚଢ଼ି ସେ ଖଣ୍ଡିଏ ଚାକିରି ପାଇଁ ରାଜାଙ୍କ ଛାମୁରେ ହାଜର ହେଲା ରାଜା ଚିହ୍ନି ନ ପାରି ପଚାରିଲେ ତୁ କୁଆଡ଼େ ଆସୁ ପିଲାଟା କହିଲା ମୋତେ ଖଣ୍ଡେ ଚାକିରି ହୁକୁମ ହେଉ ରାଜା କହିଲେ ଆରେ ତୁ କି ଚାକିରି କରିବୁ ସାନ ପୁଅ କହିଲା ଛାମୁ ମୁଁ ଜଗୁଆଳି ଚାକିରି କରିବି ରାଜା ତାକୁ ଜଗୁଆଳି କରି ରଖିଲେ ଆଉ ତାପରେ ସାନ ପୁଅ ସବୁଦିନ କିଛି କିଛି ଖାଦ୍ୟ ନେଇ ତା ମା'ମାନଙ୍କୁ ଆଉ ଭାଇମାନଙ୍କୁ ଦେଇ ଆସେ ସେଇ ଖାଦ୍ୟ ଖାଇ ତିନି ରାଣୀ ଆଉ ତା'ର ଭାଇମାନେ ବଞ୍ଚନ୍ତି ଦିନେ ସେ ପହରା ଦେଉଛି ବିକଟାଳ ରଡ଼ି ଶୁଣିଲା କ'ଣ ହେଲା ଦେଖିଲା ବେଳକୁ ଗୋଟେ ଷଣ୍ଢ ମରିଶୋଇଛି ତା ତଣ୍ଟି କଣା କରି ସାନରାଣୀ ରକ୍ତ ପିଇ ଯାଉଛନ୍ତି ଏ କଥା ସେ ଯାଇ ରାଜାଙ୍କୁ କହିଲା ତା ଆଗରୁ ସାନରାଣୀ ଜଗୁଆଳିକୁ ତଡ଼ିବାର ଉପାୟ ପାଞ୍ଚି ସାରିଥିଲା ସେ ସାକୁଲେଇ ହେଇଯାଇ ରାଜାଙ୍କୁ କହିଲା ମୋ ଦେହ କ'ଣ ହେଇଯାଉଛି ମୋତେ କିଛି ଭଲ ଲାଗୁନି ରାଜା ବୈଦକୁ ଡାକି ଔଷଧ ମୋଷଧ କଲେ ସେଥିରେ କିଛି ଫଳ ହେଲାନି ରାଣୀ କହିଲେ ମୋ ଭାଇ ଏହାର ଔଷଧ ଜାଣେ ସେ ଜଗୁଆଳି ଟୋକାକୁ ପଠାଅ ସେ ଯାଇ ଔଷଧ ଆଣିବ ରାଜା ତାକୁ ପଠେଇଲେ ରାଣୀ ତା ହାତରେ ଅସୁରଣୀ ଭାଷାରେ ଗୋଟିଏ ଭାଷା ଲେଖିଦେଲେ ଭାଇ ଜାଣିବ মু ভাল অছি যিয়ে এই ভাষা নেই কি যাছি সে পাখরে পাইবা মাত্রে খাই দেব নম ভাই জীবনরে নাহি। সান পুয় বাটরে জনে বাবাজি ভেটিলা সে বাবাজি হচ্ছেন সেই বনি আপা তিন সাগ মরিবা এবার সে বাবাজি হয়ে যাই সান দেখি পচারিলে। আরে পু কুয়াড়ে। তো হাতরে সেইটা কণ সানপু কহিলা ইয়ে হোক সানরাণী ভাষা তাঁক ভাইখকু মু যাছি বাবাজি তো সানরাণী ভালো করে জাজি কহিলে দেখি দেখি সে কেখা আছে সানপুয় চিঠিটি দেখাইলা বাজি তাকে পড়ি সারি সবুকথা জাঁলে সে চিঠিটি চে বাজি নিজে আষা লেখিদেলে সান ভাই জাঁব ମୁଁ ଏବେ ରାଜ୍ୟର ରାଣୀ ବହୁତ ଭଲରେ ଅଛି ଇଏ ଯିଏ ତମ ପାଖକୁ ଯାଉଛି ସିଏ ହେଉଛି ମୋର ବଡ଼ ପୁଅ ଏହାକୁ ଭାରି ଶ୍ରଦ୍ଧା କରିବ ଭଲ ଖୁଆଇ ପିଇ ଲୁଗାପଟା ପିନ୍ଧେଇ ଛାଡ଼ିବ ସାନ ପୁଅ ସେ ଚିଠିଟିକୁ ନେଇ ଯାଇ ଅସୁର ମୂଲକରେ ପହଞ୍ଚିଲା ପିଲା ମାଉଁସ କାକୁଡ଼ି ପରି କଅଁଳ ଦୁଆର ମୁହଁକୁ ଆଧାର ଆସିଛି ଦେଖି ବୁଢ଼ୀ ଅସୁରଣୀ ପାଟିରୁ ଲାଳ ବୋହିଗଲା କିନ୍ତୁ ଭାଷା ପଢ଼ି মন বদিগলা সেই ভাৰি আদৰ সন্মান কলা ভাল মন্দ খাই দেউৰ হানি লাভ কথা পচাৰিলা ইয়া ভিতৰত চৰি বুলিকি মামু আ পঁচিলা ভণজা কু দেখি বহুত খুচি হলা কহিলা ভণজা যদি আছিছোঁ আছে দিন এই ৰহ সতৰে কণ তু আছ এতিয়া দূৰ বাট কৌ ৰাইজ ভৰ গলা যে চি আম দুৱাৰক আছি ତହିଁଆର ଦିନ ବୁଢ଼ୀ ଅସୁରୁଣୀ ଆଉ ତା ପୁଅ ଚରିବାକୁ ଗଲେ ସାନ ପୁଅ ଘର ଜଗିକି ରହିଲା ସବୁ ଘର ଦୁଆର ବୁଲିକି ଦେଖିଲା କେଉଁଠି କୁଡ଼ କୁଡ଼ ହୋଇ ହାଡ଼ ଗଦା ହୋଇଛି ତ କେଉଁଠି ସୁନା ରୂପା ଅସିରିପି ଗଦା ହୋଇଛି ବେଳ ବୁଡ଼ିଲା ବେଳକୁ ଦୁଇ ଜଣ ଯାକ ଚରି ବୁଲିକି ଆସିଲେ ସାନ ପୁଅ କହିଲା ଜେଜେମା ମୋ ମାଆ କହେ ତୋ ଜୀବନ ତୋ ଦେହରେ ନାହିଁ ଆଚ୍ଛା ଜେଜେମା ତୋ ଜୀବନ କେଉଁଠି ଅଛି କହିଲୁ ବୁଢ଼ୀ କହିଲା ତୁ ଅଜ୍ଞାନ ପିଲା ଯଦି କାହା ଆଗରେ କହିଦେବୁ ଜାଣିବୁ ମୋ ଅସୁର କୂଳ ବୁଡ଼ିଲା ସାନ ପୁଅ କହିଲା ସାତ ଥର କରି ବିଦ୍ୟାରାଣ ପକାଉଛି ମୋ ବୋଉ ରାଣ ପକାଉଛି ଏକଥା ମୁଁ କାହାରି ଆଗରେ କହିବିନି କିଏ କ'ଣ ନିଜ କୂଳକୁ କେବେ ବୁଡ଼ାଏ ବୁଢ଼ୀ ଅସୁରଣୀ କହିଲା ଆ ତାହେଲେ ଦେଖିବୁ ଏ ଯେଉଁ ଡାମରା କୁଆଟା ଦେଖୁଛୁ ଏଇ ହେଉଛି ମୋ ଜୀବନ ଆଉ ଏ ଯେଉଁ କାଳିଆ ଘୋଡ଼ାଟା ଦେଖୁଛୁ ଇଏ ହେଉଛି ତୋ ମାମୁଁର ଜୀବନ ଆଉ ଏ ଯେଉଁ ମୟୂରଟା ଶାଳଗଛ ଉପରେ ବସିଛି ସିଏ ହେଉଛି ତୋ ମାଆର ଜୀବନ ଆଉ ଦେଖେ ମଝିଅ ଗଣାରେ ଏ ଯେଉଁ ଗଛଟା ୟାର ତିନିଟା ଡାଳ ୟାର ତିନି ପ୍ରକାର ପତର ତିନି ପ୍ରକାର ଫୁଲ ବି ଏଥିରେ ଫୁଟେ ଆଉ ଇଏ ଫୁଲର ଖୁବ୍ ଗୁଣ ଅଛି ୟାକୁ ଛୁଇଁଲେ ମଲା ମଣିଷ ବଞ୍ଚିଯାଏ ଧଳା ଫୁଲ ଛୁଇଁଲେ ହାଡ଼ ଯୋଡ଼ି ହୋଇଯାଏ ନାଲି ଫୁଲରେ ମାଉଁଶ ଲାଗେ ଆଉ ଏ କଳା ଫୁଲକୁ ଛୁଇଁ ଦେଲେ ମୁଦାର ଦେହରେ ଜୀବନ ପଶେ ସାନ ପୁଅ ସବୁ କଥା ଚୁପଚାପ୍ ଶୁଣିଲା ଦିନେ କେହି ନଥିଲାବେଳେ ସାନ ପୁଅ ଆଗେ ଫୁଲ ତିନୋଟି ତୋଳିଲା ଖଣ୍ଡାରେ ଗୋଟିଏ ଚୋଟ ଦେଲା ଯେ ସେ ଘୋଡ଼ାଟା ବେକରୁ ଦୁଇ ଖଣ୍ଡେ ହେଇଗଲା ତାପରେ ଡାମରା କୁଆର ତଣ୍ଟିକୁ ଚିପି ଦେଲା ବୁଢ଼ୀ ରାମ୍ପୁଡ଼ି କାମ୍ପୁଡ଼ି ହୋଇ ଧାଇଁଲା ଟୋକା ଜୀବନ ନାଟି କଥା କାହା ଆଗରେ କହିଦେଲା କି ଧାଇଁ ଆସି ଦେଖିଲା ବେଳକୁ ଟୋକା ସେ ଡାମରା କୁଆର ଡେଣା ଛିଡ଼ଉଛି ସେ କାମୁଡ଼ି ଗୋଡ଼େଇ ଆସିବା ଆଗରୁ ଟୋକା ତା ବେକଟାକୁ ମୋଡ଼ିଦେଲା ବୁଢ଼ୀ ରାଗରେ ଗୋଟିଏ ଗଛ ଉପାଡ଼ି ପକାଇ ଅରାଏ ଭୁଇଁ ବିଦାରି ହାତେ ଲମ୍ବର ଜିଭ କାଢ଼ି ମରିପଡ଼ିଲା ସାନ ପୁଅ ହାଡ଼ କୁଢ଼ରେ ଫୁଲ ଛୁଆଇ ଜୀବନ ଦେଲା କେତେ ମଣିଷଙ୍କ ସାଙ୍ଗରେ ବଣିଆ ସାଙ୍ଗ ବି ବଞ୍ଚି ଉଠିଲେ ମୟୂରଟାକୁ ଧରି କାଠ ଘୋଡ଼ାରେ ଚଢ଼ି ନିଜ ରାଜ୍ୟକୁ ଫେରିଲା ବାଟରେ ବଣିଆବା ଆଜିକୁ କହିଲା ତମ ସାଙ୍ଗମାନେ ଜୀବନ ପାଇକି ଆସୁଛନ୍ତି ଏଇନେ ତାଙ୍କ ସାଙ୍ଗରେ ତମର ଭେଟ ହୋଇଯିବ ମୁଁ ସେଇ ଅସୁରଣୀର ଜୀବନ ନେଇକି ଯାଉଛି ଏବେ ସେ ଜମପୁରକୁ ଯିବ ଏତିକି କହୁ କହୁ ଖୁବ୍ ଜୋରରେ କାଠ ଘୋଡ଼ାକୁ ଦୌଡ଼େଇଲା ଯାଇ ରାଜାଙ୍କୁ ଭେଟିକି କହିଲା ଛାମୁ ରାଣୀମାଙ୍କ ମୁଲକରୁ ଗୋଟିଏ ଭଲ ମୟୂର ଆଣିଛି ସେ ଭଲ ନାଚିପାରେ ଆଉ ଗାଇ ବି ପାରେ ୟା କହି ମୟୂରକୁ ଜୋରରେ ଚିପିଦେଲା ସେ କେଁ କେଁ ରଡ଼ି କଲା ତେଣେ ରାଣୀ ଅନ୍ତପୁରରେ ରହି ଭେଁ ଭେଁ କାନ୍ଦିଲେ ତାପରେ ସେ ମୟୂରର ଗୋଡ଼ ଟାଙ୍କ ଉପାଡ଼ିଦେଲା ତେଣେ ରାଣୀଙ୍କର ଗୋଡ଼ ଗୋଟିଏ ଟାଙ୍କ ଛିଣ୍ଡିଗଲା ସେ ଘୁଷୁରି ଘୁଷୁରି ଆସି ରାଜାଙ୍କୁ କହିଲେ ୟାକୁ ଶୀଘ୍ର ଶୁଳି ଦିଅ ସିଏ ମୋ ଟାଙ୍କ ଭାଙ୍ଗି ଦେଇଛି এ শুণু শুণু টোকা আরটা ভাঙ্গিদেলা তে রণী আর গোড়টা বিগেলা মহারাজ এ কথা দেখি আশ্চর্য হলে টোকা কহিলা মহারাজ ইয়ে হচ্ছি গোটে অসুরুণী ইয়ে তোমার হাতি ঘোড়া সবু খাইছি তিনি রাণী আয়ালিদি ইয়ে সারা লোক মানুষ খাই থা ভাগ্যক সে মতো তা পঠাইলা এই মু জীবননাটি নিয়েকি আসছি ସତ କି ମିଛ ଦେଖନ୍ତୁ ଏହା କହି ମୟୂରର ବେକକୁ ମୁଦେଲା ଏଣେ ରାଣୀ ଗୋଟିଏ ବିକଟ ଚିତ୍କାର କରି ନିଜର ଅସୁରଣୀ ରୂପ ଧରିକି ଚିତ୍ପଟାଙ୍ଗ ହୋଇକି ମରିପଡ଼ିଲା କଳା ପାହାଡ଼ ପରି ମୂର୍ଦ୍ଦାରଟା ସେ ରାଜବାଟୀରେ ପଡ଼ିରହିଲା ସେଉଠୁ ସାନ ପୁଅ ସବୁ କଥା କହିଲା ମା ପୁଅଙ୍କୁ ବାନ୍ଥି ଭିତରୁ ଉଦ୍ଧାର କଲା ରାଜାଙ୍କ ଅନ୍ତେ ରାଜୁତି କଲା ଆଉ ସୁଖରେ ଳିଲା ନମସ୍କାର ମୁଁ ପ୍ରଦୀପ ମଲ୍ଲିକ ଆଜି ଶୁଣିବା ବଲାଙ୍ଗୀର ଏକ ଲୋକ କଥା ନିତେଇ ଧୋବଣୀ କଥା ପରିବେଷଣ ପର୍ଶୁରାମ ବେହେରା ଟିଟିଲାଗଡ଼ ନିକଟସ୍ଥ ରାଣୀପୁର ଝରିଆଲଠାରେ ଚଉଷଠି ଯୋଗିନୀ ମନ୍ଦିରର ଭଗ୍ନାବଶେଷ ରହିଛି ପୂର୍ବେ ଏହି ସ୍ଥାନ ତନ୍ତ୍ରବିଦ୍ୟାର ଗୋଟିଏ ସାଧନା ପୀଠ ଭାବେ ସାରା ଭାରତରେ ପ୍ରସିଦ୍ଧି ଲାଭ କରିଥିଲା ତନ୍ତ୍ରବିଦ୍ୟାରେ ସିଦ୍ଧି ଲାଭ କରିଥିବା ସାତ ଜଣ ନାରୀ ଏ ଅଞ୍ଚଳରେ ରହୁଥିଲେ ସେମାନେ ମଲା ଲୋକଙ୍କୁ ବଞ୍ଚାଇ ଦେଉଥିଲେ ଶୂନ୍ୟ ଆକାଶରେ ଚାଲି ପାରୁଥିଲେ ଅସମ୍ଭବକୁ ସମ୍ଭବ କରି ଦେଖେଇବା ବିଦ୍ୟାରେ ସେମାନେ ବେଶ୍ ସିଦ୍ଧହସ୍ତ ଥିଲେ ଏହି ସାତ ଜଣ ନାରୀଙ୍କ ଭିତରେ ନିତେଇ ଧୋବଣୀ ଥିଲେ ବେଶ୍ ପରିଚିତ ତାଙ୍କ ବୁଦ୍ଧିବିଦ୍ୟା ଆଉ ପାଣ୍ଡିତ୍ୟକୁ ପରୀକ୍ଷା କରିବାକୁ ଆସି ବଡ଼ ବଡ଼ ପଣ୍ଡିତ ହାର ମାନୁଥିଲେ ଥରକର କଥା ନିତେଇ ଧବଣୀ ଲାଭ କରିଥିବା ବିଦ୍ୟାକୁ ପରୀକ୍ଷା କରିବା ପାଇଁ ଜଣେ ପଣ୍ଡିତ ତାଙ୍କ ଘରେ ଆସି ପହଞ୍ଚିଲେ ସେ ଆସିବା କଥା ପୂର୍ବରୁ ନିତେଇ ଧବଣୀ ତନ୍ତ୍ରବିଦ୍ୟା ବଳରେ ଜାଣିପାରିଲେ ତେଣୁ ପଣ୍ଡିତାଙ୍କୁ ଆଚମିତ କରିବା ପାଇଁ ସେ ନିଜ ବିଦ୍ୟାର ପ୍ରୟୋଗ କଲେ ପଣ୍ଡିତେ ନିତେଇ ଧବଣୀଙ୍କ କବାଟରେ ଠକ୍ ଠକ୍ ଶବ୍ଦ କରି ଡାକ ପକାଇଲେ କବାଟ ଖୋଲ ଭିତରୁ ଉତ୍ତର ଆସିଲା କିଏ ଡାକୁଛ ଏବେ ମୁଁ ଚୁଲିରେ ଧାନ ଉସାଉଛି କବାଟ ପେଲି ଦେଇ ଭିତରକୁ ଆସ ପଣ୍ଡିତେ କବାଟ ପେଲିଲା କ୍ଷଣି ଖୋଲିଗଲା ସେ ଭିତରକୁ ଆସି ଯାହା ଦେଖିଲେ ତାଙ୍କ ଆଖି ଖୁସି ହୋଇଗଲା ସେ ସମୟରେ ନିତେଇ ଧବଣୀ ନିଜ ଗୋଡ଼ ଦୁଇଟିକୁ ଚୁଲିରେ ପୂରାଇ ଧାନ ଉସାଉଥିଲେ ଚୁଲି ଭିତରେ ଗୋଡ଼ ଦୁଇଟି ହୁତୁ ହୁତୁ ହୋଇ ଜଳୁଥିଲା ନିତେଇ ଧବଣୀ ପଣ୍ଡିତଙ୍କ ଆଡ଼କୁ କାଠ ପିଢ଼ାଟିଏ ଠେଲି ଦେଇ ବସିବାକୁ ଠାର ଦେଲେ ପଣ୍ଡିତ ପିଢ଼ାରେ ବସି ଭଲ ଭଲ କରି ଦେଖୁଥାନ୍ତି ନିତ୍ୟୀ ଧବଣୀ ପଣ୍ଡିତଙ୍କୁ କହିଲେ ଆଜି ଆମ ଘରେ ଖାଇବେ ଅଳ୍ପ ସମୟ ଭିତରେ ମୁଁ ରୋଷେଇ ସାରି ଦେଉଛି ଧାନ ଉସେଇବା ସାରିଦେଇ ନିତେଇ ଧବଣୀ ତାଙ୍କ ପୋଷ୍ୟ ପୁଅକୁ ଡାକ ପକାଇଲି ଛୋଟ ଗୁଲୁଗୁଲିଆ ପିଲାଟିଏ ଦୌଡ଼ି ଆସିଲା ସେ ତାକୁ ଖୁବ୍ କମ୍ ସମୟ ଭିତରେ ପନିକିରେ ପରିବା ଭଳି କାଟି ପକାଇ ହାଣ୍ଡିରେ ସନ୍ତୁଳି ଦେଲେ ଦେଖୁ ଦେଖୁ ନିମିଷକ ଭିତରେ ଭାତ ରନ୍ଧା ବି ସରିଗଲା ନିତେଇ ଧୋବଣୀ ଥାଳିରେ ସେସବୁ ବାଢ଼ି ପଣ୍ଡିତଙ୍କ ଆଗରେ ଥୋଇଦେଲେ ଏସବୁ ଦେଖି ପଣ୍ଡିତେ ମନା କଲେ ତାଙ୍କ ମୁଣ୍ଡ ଘାବରେଇଗଲା ନିତେଇ ଧୋବଣୀ କହିଲେ ମୋତେ ପରୀକ୍ଷା କରିବାକୁ ଆସିଥିଲେ ନା ତାପରେ ସେ ତାଙ୍କ ପୋଷ୍ୟ ପୁଅକୁ ଡାକ ଛାଡ଼ି କହିଲେ ପୁଅ କେଉଁଠି ଖେଳୁଛୁ ଶୀଘ୍ର ଖାଇବାକୁ ଆ ଭାତ ତିଅଣ ଥଣ୍ଡା ହେଇଯିବ ଯେ ଯେଉଁ ପୁଅକୁ ସେ ପନିକିରେ କାଟି ତରକାରୀ କରିଥିଲେ ସେ ଗୁଲିଗୁଲିଆ ପୁଅଟି ଦାଣ୍ଡ ପଟରୁ ଦୌଡ଼ି ଆସି ଥାଳି ପାଖରେ ବସିଗଲା ନିମିଷକ ମଧ୍ୟରେ ସେ ଗଫା ଗଫା କରି ସବୁତକ ଖାଇଗଲା ଏସବୁ ଦେଖି ପଣ୍ଡିଟେ ତାଜୁବ ହୋଇଗଲେ ସେ ନିତେଇ ଧବଣୀଙ୍କୁ ହାତ ଯୋଡ଼ି କହିଲେ ଆଜିଠାରୁ ତୁ ମୋର ଗୁରୁ ହେଲୁ ନିତେଇ ଧବଣୀ ମୁରିକି ମୁରିକି ହସି ପଣ୍ଡିତାଙ୍କୁ ଆଶୀର୍ବାଦ କଲେ